ଗଙ୍ଗା କୂଳରେ ଥିଲା ଗୁଧ୍ରକୂଟ ନାମକ ପର୍ବତଟିଏ। ସେହି ପର୍ବତର ପାଦ ଦେଶରେ ଗୋଟିଏ ବିରାଟ ଗଛର ଖୋଲରେ ଜରଦ୍ଗବ ନାମକ ଶାଙ୍ଗୁଣାଟିଏ ବାସ କରୁଥିଲା। ବହୁତ ବୁଢ଼ା ହୋଇଯିବା କାରଣରୁ ଭଲ ଭାବରେ ଦେଖିପାରୁନଥାଏ କି ଭଲ ଭାବରେ ଉଡ଼ାଉଡ଼ି କରିପାରୁନଥାଏ। ସେ ଗଛରେ ଥିବା ପକ୍ଷୀମାନେ ତା ପ୍ରତି ଦୟା ପରବଶ ହୋଇ ନିଜ ନିଜ ଆହାରରୁ ତାକୁ କିଛି କିଛି ଦେଉଥାନ୍ତି। ପ୍ରତିଦିନ ଶାଗୁଣା ସେମାନଙ୍କର ଛୁଆମାନଙ୍କୁ ଜଗୁଥାଏ। ଦିନେ ପକ୍ଷୀମାନେ ଆହାର ଅନ୍ୱେଷଣରେ ଚାଲିଯିବା ସମୟରେ ଦୀର୍ଘକର୍ଣ୍ଣ ନାମକ ବିଲେଇ ଆସି ଧୀରେ ଧୀରେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ପକ୍ଷୀ ଶାବକମାନଙ୍କୁ ଖାଇବାର ଥିଲା ତାର ଉଦ୍ଦେଶ୍ୟ। ତାକୁ ଦେଖି ପକ୍ଷୀ ଶାବକମାନେ କୋଳାହଳ କରି ଚିଲେଇବାକୁ ଲାଗିଲେ। ଏଣେ ଶାଗୁଣାଟି ଢୁଳଉଥିଲା। ପକ୍ଷୀ ଛୁଆମାନଙ୍କର କୋଳାହଳ ଯୋଗୁଁ ସେ ଆଖି ଖୋଲି ଏଣେ ତେଣେ ଅନେଇଲା। ଦେଖିଲା ବିଲେଇଟି ଗଛ ଉପରେ ଚଢ଼ିଛି। ବିଲେଇ ଦେଖିଲା ଯେ ଶାଗୁଣା ତାକୁ ଦେଖିଦେଲାଣି। ସେ ଧରା ପଡ଼ି ସାରିଲାଣି। ପଳାଇ ଯିବା ଅର୍ଥ ନିଜ ଉଦ୍ଦେଶ୍ୟ ଯେ ମନ୍ଦ ଥିଲା ସେ କଥା ସ୍ପଷ୍ଟ କରିଦେଲା। ତେଣୁ ସେ ଗଛ ଡାଳ ଆଡ଼କୁ ନ ଯାଇ ଶାଗୁଣା ସାମ୍ନାରେ ଯାଇ ହାଜର ହୋଇଗଲା ଓ କହିଲା, ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଶାଗୁଣା ପଚାରିଲା, ତୁମ ପରିଚୟ? ବିଲେଇ କହିଲା, ମୁଁ ସାମାନ୍ୟ ମାର୍ଜାରଟିଏ। ମୋ ନାଁ ଦୀର୍ଘକର୍ଣ୍ଣ। ଶାଗୁଣା ରାଗି ଯାଇ ଧମକ ଦେଇ କହିଲା, ମାର୍ଜାର? ଆରେ ତୁ ଆଡେ କୁଆଡେ? ଆଉ ପାଦେ ଅଗ୍ରସର ହେଲେ ତୋର ପ୍ରାଣ ନେଇଯିବି। ବିଳମ୍ବ ନ କରି ଏହି ମୁହୂର୍ତ୍ତରେ ଏଠୁ ଚାଲିଯା, ନଚେତ୍ ମୁଁ ତ ପ୍ରାଣ ନେବାକୁ ବିଳମ୍ବ କରିବି ନାହିଁ। ବିଲେଇ କହିଲା, ମହାଶୟ, ଧୈର୍ଯ୍ୟ ଧରନ୍ତୁ ଏବଂ ମୋ କଥା ଶୁଣନ୍ତୁ। ତେଣିକି ଉଚିତ ମନେ କଲେ ମୋତେ ମାରିଦେବେ। କାହାକୁ କଣ ଖାଲି ତା କୁଳ ବା ବଂଶ ଖରାପ ବୋଲି ଭର୍ତ୍ସନା କରିବା ଠିକ? ପ୍ରତ୍ୟେକଙ୍କର ସ୍ୱଭାବ ଚରିତ୍ର ଅଲଗା। ଆଗେ ମୋ ଉଦ୍ଦେଶ୍ୟ ଜାଣି ମନୋଭାବ କଣ ହେବ ତାହା ନିରୂପଣ କରିବା ଉଚିତ। ଆଗେ ମୋ ଉଦ୍ଦେଶ୍ୟ ଜାଣି ସାରନ୍ତୁ, ତେଣିକି ସିନା ଆପଣଙ୍କ ମନୋଭାବ କଣ ହେବ ନିରୂପଣ କରିବେ। ଶାଗୁଣା ପଚାରିଲା, ମାର୍ଜାର, ତୁ ଏଠାକୁ କାହିଁକି ଆସିଛୁ? ସତ ସତ କରି କହ। ବିଲେଇ ଅତି ବିନମ୍ର ହୋଇ କହିଲା, ମହାଶୟ, ମୁଁ ଏ ଗଙ୍ଗା କୂଳରେ ରହେ। ବହୁତ ଦିନ ହେଲା ବ୍ରହ୍ମଚର୍ଯ୍ୟ ସାଙ୍ଗକୁ ଚନ୍ଦ୍ରାୟଣ ବ୍ରତ ପାଳନ କରୁଛି। ଆପଣ ଜଣେ ବୟୋବୃଦ୍ଧ ଜ୍ଞାନୀ ଶାଗୁଣା ବୋଲି କେତେକ ପକ୍ଷୀଙ୍କ ମୁଖରୁ ମୁଁ ଶୁଣିଛି। ଆପଣଙ୍କୁ ଭେଟିବାର ଅଭିଳାଷ ହେଲା। ସତ୍ସଙ୍ଗ ଦ୍ୱାରା ମୋର ସମୟ ଆହୁରି ସୁଖପ୍ରଦ ହେବ, ଏହି ଆଶଙ୍କାରେ ମୁଁ ଆପଣଙ୍କ ନିକଟକୁ ଆସିଥିଲି। କିନ୍ତୁ ଆପଣ ମୋତେ ଦେଖିବା ମାତ୍ରେ କାହିଁକି ଦୂର ଦୂର କରୁଛନ୍ତି, ତାର ରହସ୍ୟ ମୁଁ ବୁଝିପାରୁନାହିଁ। ଆପଣ ତ ପୁଣ୍ୟାତ୍ମା। ମୁଁ ଜାଣିଛି ପୁଣ୍ୟାତ୍ମା ମାନେ ଜାଣନ୍ତି ଅତିଥି ଦେବତା ସମାନ। ଶତ୍ରୁ ମଧ୍ୟ ଅତିଥି ରୂପେ ଆସିଲେ ତାକୁ ସ୍ୱାଗତ କରିବା ଗୃହସ୍ୱାମୀର କର୍ତ୍ତବ୍ୟ। ଯଦି ଅତିଥି ବିତାଡ଼ିତ ହୁଏ ତେବେ ସେ ଗୃହସ୍ୱାମୀର ପୁଣ୍ୟତକ ଧରି ଚାଲିଯାଏ। ସହନଶୀଳତା ମହତ୍ୱର ଲକ୍ଷଣ। ଲୋକେ ବୃକ୍ଷର ଫଳ ଆଶାରେ ଟେକା ଫୋପାଡ଼ନ୍ତି, ତଥାପି ବୃକ୍ଷ ସେମାନଙ୍କୁ ଛାୟାରୁ ତ ବଞ୍ଚିତ କରେ ନାହିଁ। ଆପଣଙ୍କ ପାଖରୁ ମୁଁ ସେହି ଜାତୀୟ ମହତ୍ୱ ଆଶା କରୁଥିଲି। ଶାଗୁଣାଟି ଟିକେ ନମ୍ର ହୋଇ କହିଲା, ବିଲେଇ ମାନେ କୋମଳ ପକ୍ଷୀ ଶାବକ ଭକ୍ଷଣ କରିବାକୁ ବହୁତ ଭଲ ପାଆନ୍ତି। ଏ ଗଛରେ ପକ୍ଷୀ ଶାବକ ମାନେ ଅଛନ୍ତି, ସେଥିପାଇଁ ମୁଁ ତୁମକୁ ଦେଖି ଆଶଙ୍କା ଅନୁଭବ କଲି। ସଙ୍ଗେ ସଙ୍ଗେ ବିଲେଇ କାନରେ ହାତ ଦେଇ ଦେଇ କହିଲା, ରାମ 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 ରାମ। ମୁଁ ଇଏ କି କଥା ଶୁଣିଲି?
ଲୋଭ ହିଂସା ଏସବୁ ହିଁ କେତେ କାଳ ହେଲା ମୋ ମନରୁ ଲିଭିଗଲାଣି। ମୁଁ କେବେଠାରୁ ଆମିଷ ଭକ୍ଷଣ ଛାଡ଼ିଦେଲିଣି। ମୁଁ ସାତ୍ବିକ ଫଳ ଆହାର କରୁଛି। ଶାସ୍ତ୍ରରେ ଲେଖା ଅଛି ଅହିଂସା ଯେ ପରମ ଧର୍ମ। ଆଜ୍ଞା, ଇଏ ଦେହ ନଶ୍ୱର, ମୃତ୍ୟୁ ପରେ ସାଙ୍ଗରେ ଯିବ କଣ? ପୁଣ୍ୟ। ଶାବକ ମାନଙ୍କୁ ଖାଇ ମୋ ଜିହ୍ବାର ତୃପ୍ତି ବିଧାନ ସିନା କରିବି, କିନ୍ତୁ ପରଲୋକକୁ କଣ ନେଇଯିବି? ଆପଣଙ୍କ ମନକୁ ଯେ ମୋ ପାଇଁ ପାପ ଛୁଇଁଲା, ସେଥିରେ ମୁଁ ବହୁତ ଦୁଃଖିତ। ଫଳ ଆହାର କରିବା ଦ୍ୱାରା ଯଦି ବଞ୍ଚିବା ସମ୍ଭବ ହେଉଛି, ସେ ସ୍ଥଳେ ନିରୀହ ପକ୍ଷୀ ଶାବକଙ୍କୁ ମାରି ଖାଇବା ମୋର କଣ ଦରକାର? ସେ ପାପ ମୁଁ କାହିଁକି ବା କରିବି? ଶାଗୁଣାଟି ବିଲେଇ କଥା ଶୁଣି ନିଜ ବ୍ୟବହାର ଯୋଗୁଁ ବହୁତ ଅନୁତାପ କଲା। ପକ୍ଷୀଙ୍କ ସହ ପରାମର୍ଶ ନ କରି ସେ ବିଲେଇକୁ ଗଛ କୋରଡ଼ରେ ରହିବାକୁ ଜାଗା ଦେଲା। କୋରଡ଼ରେ ରହି ବିଲେଇ ଶାଗୁଣା ସହ ନାନା ଜ୍ଞାନ ଚର୍ଚ୍ଚା କରେ। ତେଣେ ଶାଗୁଣାକୁ ନିଦ ଲାଗିଲେ ଚୁପ୍ କିନା ଯାଇ ଗୋଟାଏ ନା ଗୋଟାଏ ପକ୍ଷୀ ଶାବକକୁ ଧରି ଆଣି ସେହି ଖୋଲ ଭିତରେ ବସି ଆହାର କରେ। ଦୃଷ୍ଟି ଶକ୍ତି ହରାଇଥିବାରୁ ଶାଗୁଣା ଦେଖିପାରେ ନାହିଁ। କେଇ ଦିନ ଭିତରେ ପକ୍ଷୀମାନେ କେହି ତାଙ୍କ ଶାବକମାନଙ୍କୁ ଚୋରି କରି ନେଇଯାଉଥିବାର ବୁଝି ଗୋଟିଏ ଆଲୋଚନା ସଭା ଡାକିଲେ ଓ ଦୁଷ୍ଟକୁ ଯେମିତି ହେଲେ ଠାବ କରିବାକୁ ସ୍ଥିର କଲେ। ବିଲେଇଟି ପକ୍ଷୀମାନଙ୍କର ଆଲୋଚନା କଥା ଜାଣି ସେ ଗଛ ଛାଡ଼ି ବହୁ ଦୂରକୁ ପଳାଇଲା। ପକ୍ଷୀମାନେ ଚିନ୍ତା କଲେ ଯେ ଶାଗୁଣା ତ ଆମ ପିଲାମାନଙ୍କୁ ଜଗିଥାଏ, ସିଏ ହିଁ କହିପାରିବ ପିଲାମାନଙ୍କୁ ଚୋରି କଲା କିଏ। ଚାଲ ଶାଗୁଣାକୁ ସବୁ ପଚାରିବା। ପକ୍ଷୀମାନେ ଶାଗୁଣାକୁ ଜେରା କରିବା ପାଇଁ ତା କୋରଡ଼ ଭିତରେ ପଶି ଦେଖିଲେ ଶାବକମାନଙ୍କର ଅସ୍ଥି ଓ ଥଣ୍ଟମାନେ ସେଇଠି ପଡ଼ିଛି। ଆଉ ସେମାନେ ଭାବିଲେ ଶାଗୁଣା ସବୁ ଶାବକମାନଙ୍କୁ ଖାଇଦେଇଛି। ସେଥିପାଇଁ ସବୁ ପକ୍ଷୀ ମିଶି ଶାଗୁଣାକୁ ଆକ୍ରମଣ କରି ମାରିଦେଲେ। ସେଥିପାଇଁ କାହା ବିଷୟରେ କିଛି ନ ଜାଣି ତାକୁ ଆଶ୍ରୟ ଦେବା ବହୁତ ବଡ଼ ଭୁଲ। ବନ୍ଧୁ, କାହାଣୀଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ମତାମତ ନିଶ୍ଚୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।